ସାଙ୍ଗମାନେ ଆଜି ଆମେ ଦମ୍ ବିରିୟାନୀ ବନାଇବା ଆଉ କେମିତି ବନାଇବ ଆଉ ଚାଲନ୍ତୁ ଦେଖିବା କରିବା ଷ୍ଟେପ୍ ଅଛି ଏଠାରୁ ଆମର ପକେଇବା ପକେଇ ପାରିବେ ଠିକ୍ ଅଛି ଆପଣମାନଙ୍କର ଥିବ ବୋଲି ଏଇଟା ବି ପକେଇ ପାରିବେ ବିରିୟାନୀ ପକେଇବା ବିରିୟାନୀ ପାଇଁ ସବୁ ପକେଇବା ଛାଡ଼ିବା ଫୁଟିଲେ ଆମେ ପରେ ତାକୁ ପକେଇବା ଯେଉଁଟା ଆମେ ରଖିଥିଲୁ 4 କିଲୋ ଧୋଇକି ରଖା ହେଇଛି ଏବେ ପକେଇବା ଆମେ ଏବେ ପକେଇବା ଆମେ ଏଇଟା ମିକ୍ସ ହେଇକି ଧନିଆ ପୋଦିନା ସ୍ମେଲ୍ ପାଇଁ ଟିକେ ପକେଇବା ତା ଉପରେ ଦେଖିବା ଯେଉଁଟା ବଳିଛି ଆମେ ଏଇଟା ପକେଇବା ପୁରା ପକେଇକି ଆମେ ଢାଙ୍କିକି ରଖିଦେବା ପାରୁଥିବେ ହଁ ଗାଇସ୍ ମାମା ବର୍ତ୍ତମାନ ଏଠି ମାମା ବର୍ତ୍ତମାନ ରାଇତା ପ୍ୟାକିଂ କରୁଛନ୍ତି ଗାଇସ୍ ଦେଖିପାରୁଥିବେ कलर पाई येलो कलर आपण दरकार पकेबे नहले तो ना छाड़वा आपको 20 मिनट पाई तो गाइस हमर एडे वर्तमान बिरयानी रेडी हे गला देखि पारुथिबे पूरा स्पेशल गरम गरम दम बिरयानी एबे वर्तमान हमर पार्सल जेबो भाई ऑर्डर गोटे अछि सेति स्पेशल बिरयानी साइड रे बनाई छी हमर एडे कुक मास्टर बनै छथि सेफ हमर देखि पारुथिबे आगे पूरा दमादम बिरयानी देखि पारुथिबे वाओ आपको स्वागत मोर फास्ट यूट्यूब चैनल रम्य प्रधान देखिपारे जोटा बिरयानी बनैली भल लगे लाइक और शेयर कर